परिचयटा देवे रश्मि रंजन साहू सभापति यूनिक सरस्वती पूजा कमिटी नारायण। ये किभଳି भाବରେ ଆପଣ ପୂଜା अर्चना କରୁଛେ ବର୍ତ୍ତମାନ କୋଭିଡ ମଧ୍ୟ ଚାଲିଛି କିଭଳି ଭାବରେ କୋଭିଡ କଟକଣା ଭିତରେ ଚାଲିଛି ଆପଣଙ୍କ ପୂଜା ସେ ବିଷୟ କଣ? ନିହାତି ଭାବରେ ଯେଉଁ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଥିଲା ଯେ 7 ଜଣ ମେମ୍ବରକୁ ନେଇକି ପୂଜା ରୀତିନୀତି ପାଳନ କରିବା ଏବଂ ବହୁତ କମ୍ ଲୋକଙ୍କ ମଧ୍ୟରେ ଏହି ପୂଜା ଆୟୋଜନ କରାଯାଇଛି। ଆଉ ଦୀର୍ଘ 3 ବର୍ଷ ହେଲାଣି ତ କଟକଣା ଭିତରେ ପୂଜା ହୋଇ ଆସୁଛି। ଆଉ ଏହା ମଧ୍ୟ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ଭଲ ଖବର ଯେହେତୁ ସରସ୍ୱତୀଙ୍କ ପୂଜା ଆସିବା ଆଉ ସ୍କୁଲ କଲେଜ ଖୋଲିବା ଏହା ନିହାତି ଭାବରେ ଗୋଟେ ବହୁତ ଭଲ କଥା। ଆଉ ମାଆଙ୍କ ଦୟା କରନ୍ତୁ ଆଉ ପିଲାମାନେ ନିହାତି ପଢ଼ାପଢ଼ି କରନ୍ତୁ ଆଗକୁ ଯାଆନ୍ତୁ। ଏହି ଅନୁଷ୍ଠାନ 10 ବର୍ଷ ହେଇଗଲାଣି 2013 ମସିହାରୁ ଆରମ୍ଭ ହୋଇଥିଲା। এই ବର୍ଷ 10 ବର୍ଷ ଆମର ପୂଜା ପାଳନ ହେଉଛି। ଆ ପୂର୍ବରୁ ଯେଉଁ କରୋନା କଟକଣା ପୂର୍ବରୁ ପୂଜା ବହୁତ ଧୁମଧାମରେ ହେଉଥିଲା ଆଉ ବହୁତ ବଡ଼ ଆକାରରେ ଖାଇବା ପିଇବା ଆରେଞ୍ଜମେଣ୍ଟ କରାହେଉଥିଲା ଭସାଣି ଜାକଜମକରେ ହେଉଥିଲା। କିନ୍ତୁ ଏହା 3 ବର୍ଷ ହେବ ଆଉ ବାଧା ସାଜୁଛି ଏହି ଜିନିଷ ହେଇପାରୁନାହିଁ। ସେ ଯାହା ବି ହେଉ ମାଆଙ୍କ ପୂଜା ପାଇଁ ଅନୁମତି ମିଳିଛି ଆଉ ସେତିକି ସମସ୍ତେ ଖୁସି ହେବା ଦରକାର ଆଉ ସମସ୍ତେ ମଧ୍ୟ ଉତ୍ସାହର ସହିତ ପୂଜାକୁ ପାଳନ କରୁଛନ୍ତି।